ସାବିତ୍ରୀ ପୂଜା ଲାଗି ଆମ ସେଠି ମଠକୁ ମୁଁ ଯାଇଥିଲି ପୂଜା କରିବା ପାଇଁ। ଆପଣ ଦେଖିବେ କେଉଁଠି ମନ୍ଦିର କେଉଁଠି ଗାଁର ଛକରେ ସବୁ ପୂଜା ହୁଏ। ଆମର ଏଠି ମଠରେ ପୂଜା ହୁଏ। ଆଉ ଏଇଠି ଦେଖନ୍ତୁ, ଏଇଟା ମୋର 10 ବର୍ଷ ହେଲାଣି ସାବିତ୍ରୀ ଅମାବାସ୍ୟା। କାହିଁକିନା ଚାହୁଁ ଚାହୁଁ ଏତେ ଗୁଡ଼ାଏ ଦିନ ବିତିଗଲାଣି କିନ୍ତୁ ଜଣାପଡ଼ୁନି। ଠାକୁରଙ୍କ ଆଶୀର୍ବାଦ ଏମିତି ଥାଉ, ଆମ ହସ ଲହର ସଂସାର ଏମିତି ଆଗକୁ ଚାଲିଥାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ସବୁବେଳେ ସୁସ୍ଥ ରଖନ୍ତୁ, ଏଇ କାମନା କରି ମୁଁ ଦୀପଟିଏ ଲଗାଇଥିଲି। ଆଉ ଏଇଠି ଦେଖନ୍ତୁ, ଦୀପ ଲଗାଇ ସାରିଲା ପରେ ଆମେ ମା ଝିଅ ଟିକେ ବେଢ଼ା ପରିକ୍ରମା କରିଥିଲେ। ଆଉ ମୋତେ ମୁଣ୍ଡିଆ ମାରିବାର ଦେଖି ମୋ ଝିଅ ବି ମଧ୍ୟ ମୁଣ୍ଡିଆ ମାରିଥିଲା। ତାପରେ ଉଠି ଏମିତି ଜିଦ୍ଦି କରିଥିଲା, କାହିଁକିନା ତା'ର ଆଖି ପଡ଼ିଥିଲା ଯେହେତୁ ଫୁଲ ଉପରେ। ଆଉ ଏଠି ଠାକୁରଙ୍କ ଆଗରେ ଗୋଟେ ଫ୍ଲାୱାର ବେସ୍ରେ ଫୁଲ ସଜା ଯାଇଥିଲା ଯେ ତା'ର ଏକା ଜିଦ୍ଦି, ସେଇଥିରୁ ସେ ଗୋଟେ ନେବ ଆଉ ଘରକୁ ଯିବ। ଆଉ ଯେହେତୁ ଛୋଟ ପିଲା ଟିକେ ଜିଦ୍ଦି କରୁଛି, ତାକୁ ବୁଝେଇବା ଟିକେ ଭାରି କଷ୍ଟ। ଆଉ ଏଇଠି ଦେଖନ୍ତୁ, ଯାହା ବି ହଉ ତାକୁ ଟିକେ ବୁଝେଇ ବାଝେଇ ଦେଇ ତା ସହିତ ଟିକେ ଫଟୋ ଉଠାଇ ତାକୁ ମୁଁ ବୁଝେଇ ଦେଇଥିଲି। ଆଉ ତାପରେ ସିଧା ଆସି ଘରେ ପହଞ୍ଚିଥିଲି। ଘରେ ରୋଷେଇ ଆମର ହେଇଥିଲା ଆଜି ପରଟା ଭଜା, ମୁଁ ଭିଡ଼ିଓ କରିପାରିନଥିଲି। ଆଉ ତାପରେ ରୋଷେଇ ସରିଲା ପରେ ମୁଁ ଫଳ ସବୁକୁ କାଟି ନେଇଥିଲି, ଯାହାକୁ ମୁଁ ଭୋଗ କରିକି ଆଣିଥିଲି। କାହିଁକିନା ତା ଆମେ ସାବୁରେ ପକାଇକି ଖାଇବୁ, କାହିଁକିନା ମୁଁ ତ କିଛି ଖାଏନି। ତାପରେ ସାବିତ୍ରୀ ଅମାବାସ୍ୟାରେ ବି କିଛି ଖାଆନ୍ତିନି, ଆଉ ସେଇ ଭୋଗ ଖାଇକି ହିଁ ରୁହନ୍ତି। ମୁଁ ସେଥିରେ ଟିକେ ସାବୁ ମିଶାଇ ଦେଇଥିଲି, ଆଉ ଶେଷରେ ଅମୁଲ ଟିକେ ପକାଇକି ଗୋଳେଇ ତା ବାବାଙ୍କୁ ଦେଇଥିଲି। ଆଉ ଅନ୍ୟମାନଙ୍କୁ ଦେଇସାରିଲା ପରେ ମୁଁ ମଧ୍ୟ ଟିକେ ଖାଇ ଦେଇଥିଲି। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓଟେ ଆଣିପାରିନଥିଲି, ମିନି ବ୍ଲଗ୍ଟେ, କାରଣ ଦେହ ଯେହେତୁ ଖରାପ ଥିଲା। ତ ଏତିକିରେ